ଶ୍ରୀକ୍ଷେତ୍ର ବା ପୁରୀ ଏକ ବିଶ୍ୱର ପ୍ରସିଦ୍ଧ ସ୍ଥାନ। ଏହି କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ମହିମାମୟ। ଏହି କ୍ଷେତ୍ରର ଦାଣ୍ଡ, ବଡ଼ଦାଣ୍ଡ, ବାଲି, ଶରଦା ବାଲି, ସମୁଦ୍ର, ମହାଦେବ ସ୍ନାସନ, ସ୍ୱର୍ଗଦ୍ୱାର, ମନ୍ଦିର, ଶ୍ରୀମନ୍ଦିର, ଲୀଳାମୟ ଠାକୁର, ଦାରୁ ବ୍ରହ୍ମ। ଶ୍ରୀ ଜଗନ୍ନାଥଙ୍କ ଲୀଳା ବୈଚିତ୍ର୍ୟମୟ, ଅବର୍ଣ୍ଣନୀୟ। ସମୟରେ ଠାକୁରକୁ ହୋଇ ନଥିଲେ ନିଜେ ବିଶ୍ୱକର୍ମା ଭାବେ ଉଭା ହୋଇ ନିଜର ମୂର୍ତ୍ତି ନିର୍ମାଣ କରିଥାନ୍ତେ। ନିଜକୁ ରୂପ ଦେଇ ମଧ୍ୟ ଅପୂର୍ଣ୍ଣ ହୋଇଥାନ୍ତେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ନାହିଁ, କାନ ନାହିଁ ଓ ବାହୁ ମଧ୍ୟ ନାହିଁ। ବାହୁ ନଥାଇ ମଧ୍ୟ ସେ ବାହୁ ପ୍ରସାରୀ, ଦାସିଆ, ବାଉରିଆ ନଡ଼ିଆ ଗ୍ରହଣ କରନ୍ତି। ଅଧା ବାହୁ ଥାଇ ମଧ୍ୟ ମହାବାହୁ, କାନ ନଥାଇ ମଧ୍ୟ ସେ ନାଦ ବ୍ରହ୍ମ। ଭୃତ୍ୟଜନ ବଳ ଶେଷେ ଅନାଥ ପାହି, ପତିତ ପାବନ ବାନା ଅଛନ୍ତି ବହି। ଅପରାଧୀ ଅପରାଧ କରନ୍ତି କ୍ଷମା, ଅତି ହିଁ ବଳ ପ୍ରଭୁ ସେ ବିଚିତ୍ର କର୍ମା। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର 12 ମାସରେ ଅନେକ ଯାନିଯାତ୍ରା, ପର୍ବପର୍ବାଣି, ଉତ୍ସବ ମହୋତ୍ସବ ପାଳନ କରାଯାଏ। ଶ୍ରୀମନ୍ଦିରର ଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରା, ଝୁଲଣ ଯାତ୍ରା, ଦେଉଳ ଯାତ୍ରା ପ୍ରଧାନ। ଏହିସବୁ ଯାତ୍ରାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଓ ବିଶେଷ ଗହଳ ଚହଳ ଯାତ୍ରା ହେଉଛି ରଥଯାତ୍ରା। ଶ୍ରୀକ୍ଷେତ୍ରର ଏହି ରଥଯାତ୍ରା ଦେଖିବା ପାଇଁ ଦେଶ ଓ ବିଦେଶରୁ ତଥା ବିଭିନ୍ନ ଅଞ୍ଚଳରୁ ଭକ୍ତ ଓ ଦର୍ଶନାର୍ଥୀ ଲକ୍ଷ ଲକ୍ଷ ସଂଖ୍ୟାରେ ଛୁଟି ଆସିଥାନ୍ତି। ସମଗ୍ର ମାନବ ଜାତିର ଏକ ହିଁ ମହାମିଳନ ପର୍ବ। ପୁରୀ ସହରର ଆକାର ଶଙ୍ଖ ଆକାର ହୋଇଥିବାରୁ ଏହାକୁ ମଧ୍ୟ ଶଙ୍ଖକ୍ଷେତ୍ର କୁହାଯାଏ। ଏହାର ଅନ୍ୟ ନାମ ହେଲା ପୁରୁଷୋତ୍ତମ ଓ ନୀଳାଚଳ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ରଥଯାତ୍ରା ଅନୁଷ୍ଠିତ। ଥକା ମନ ଚାଲିଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ନିଦାଘର ପ୍ରଚଣ୍ଡ ଗ୍ରୀଷ୍ମତାପ କମି ବର୍ଷାର ବାରିପାତରେ ଧରଣୀ ଆର୍ଦ୍ର ଓ ଶୀତଳ ହେବାର ଅବସର ଏହି ସମୟ। ଏହି ସମୟରେ ନଥାଏ ଶ୍ରାବଣର ଅବରିତ ବାରିଧାରେ। ଖରା ଓ ବର୍ଷା ଲୁଚି ଗାଳି ମଧ୍ୟ ଆଦ୍ୟ ଆଷାଢ଼ରେ ମହାପ୍ରଭୁଙ୍କ ରଥଯାତ୍ରା। ପୁରୀର ରଥଯାତ୍ରା ନିମନ୍ତେ ରଥଗଳା କାର୍ଯ୍ୟ ବୈଶାଖ ଶୁକ୍ଳ ତୃତୀୟା ପବିତ୍ର ଓ ଅକ୍ଷୟ ତୃତୀୟା ତିଥିରେ ଆରମ୍ଭ ହୋଇଥାଏ। ରଥଯାତ୍ରା ପ୍ରାରମ୍ଭିକ ତଥା ପ୍ରଥମ କାର୍ଯ୍ୟ ମାଘ ମାସ ଶୁକ୍ଳ ପଞ୍ଚମୀ ତଥା ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଦିନଠାରୁ ଆରମ୍ଭ ହୋଇଥାଏ। ପୁରୀକୁ ଏହି ଦିନ ପ୍ରଥମ ରଥ କାଠ ଆସିଥାଏ। ଏହି କାଠ ମଧ୍ୟରୁ 3ଟି କାଠ 3 ରଥ ପାଇଁ ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଏ। ଠାକୁର ଅନୁକୂଳ ନୀତି ଅନୁଷ୍ଠିତ ହୁଏ।